चलो फ्रेंड्स आज जीमा बणगार चलो फ्रेंड आज जीमा देखवा लगी बणगार प्रोग्राम कहीं विश्वकर्मा पूजा हो तो आज दुई नंबर दिन है देखा कितना कड़ा प्रोग्राम हो तो आम गरिया मल बाहरी गलु बड़गा तीनों तीन किलोमीटर है बासुदान बैग रे जाऊँ ड्राइविंग कर बासुदान जाऊँ पूरा देख पूरा अंधार है कि आम नौ साढ़े नौ बजे यहाँ बाहर एटा जाऊ ସେଇଟା ଆମେ ମୁଣ୍ଡା କ୍ରସ୍ କରୁଛୁ ତ ସବୁ ବରଷ ଆମର ବଣଗାଁ ପ୍ରୋଗ୍ରାମ ଅଛି ଏନ୍ତା ବିଶ୍ୱକର୍ମା ପୂଜାରେ ତ ଏଇ ବରଷ କେଁ ପ୍ରୋଗ୍ରାମ ଅଛି ନେଇ ଜାନି ତ ସେନେ ଗଲେ ଜନା ପଡ଼ବା କଣ୍ଟିନ୍ୟୁ ବନି ରହିଥିବ ବୁଲରେ ଏଇଟା ଆମେ ପେଟ୍ରୋଲ ଲାଗି ନେଇବୁ ତ ଏଇଟା ବୋଇବଲର ପେଟ୍ରୋଲ ଲାଗି ତ ଓଭରବ୍ରିଜ୍ ପାଖକୁ ପଳେଇ ଆସିଲୁଣୁ ଆମେ ଇଏ ଅଛି ଆମର ଭୋପାଲି ଓଭରବ୍ରିଜ୍ ଓଭର ଫ୍ଲାପ୍ ତ ଏବେ ଆମେ କ୍ରସ୍ କରମା ଆମର ଓଭରବ୍ରିଜ୍ ବାରିଶ ବି ଆସିଛି ଦେଖ ରୋଡ଼ ଭିଜି ଯାଇଛି ବାରିଶ ହେଉଥିଲା ବେଳେ ନେଇଯାଉଥିଲୁ ଏଇଟା ବାରିଶ ଛାଡ଼ିଲା ବେଳେ ଏଇଟା ଯାଉଛୁ କ୍ରସ୍ କରି ସାରିଲା ଏଇଟା ହେଉଛି ଆମ ରଣବୀର ଚକ୍ ଏଇଟା ବି କ୍ରସ୍ କରୁଛୁ ତ ପହଞ୍ଚିଗଲେ ଆମେ ବଣଗାଁ ପୁରା ଚକି ଟିକେ ନ ଦୂର ଅଛି ଏଇଟା ମୁଇଁ ସାର୍ଥୀ ପୁତ୍ର ବାସୁ ଯାଉଛୁ ତ ପହଞ୍ଚିଗଲେ ନ ଆଗେ ଫିଲହାଲ ପହଞ୍ଚିଗଲେ ଆମେ ପୁରା ବଣଗାଁ ଚକି ଆଜିର ପ୍ରୋଗ୍ରାମ ବନ୍ଦ ଖାଇଛୁ ମୁଁ ଲଗା ତ ଫିଲହାଲ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆଉ ଦେଖିବା ତ ପାରି ବାରିଶ ହେଇଛେ ପ୍ରୋଗ୍ରାମ ଟିକେ କ୍ୟାନସଲ୍ ହେବ ଲାଗୁଛେ ଦେଖିଲି ଦେଖାମୁ ତ ଏଇଟା ଗେଟ୍ ହେ ପୁରା ଗେଟ୍ ଦେଖିବୁ ତ ଏଇନା ଗାଡ଼ିର ପାର୍କିଂ ଲଗୁଛନ୍ ବାଇକ୍ର କ୍ୟାନସଲ୍ ହେଇଗଲା କେନ୍ତାରେ ତ ଦେଖିପାର ତ ଭିତରେ ଏଣ୍ଟର କରୁଛୁ ଫାଇନାଲ୍ ହେଲେ ଟିକେ ପ୍ରୋଗ୍ରାମ ଟିକେ କ୍ୟାନସଲ୍ ହେଇଗଲା ବୋଲି ଲାଗୁଛି ତା ଭିତରର ଭ୍ୟୁ ଲାଗିପାରୁଥିବ ପୁରା କେନ୍ଦ୍ର ସଜା ହେଇଛେ ତ ଆଜ ପ୍ରୋଗ୍ରାମ ଥିଲା ଅର୍କେଷ୍ଟ୍ରା ଟିକେ ପାଣି ଲାଗି ଟିକେ ଏଖାନେ ଟିକେ ଅଫ୍ କରାହେଇଛେ ବନ୍ଦ କରାହେଇଛେ ସବୁ ଫେରି ଫେରି ଯାଉଛନ୍ ଫେରା ଏବେ ତ ଦେଖିବାର ତ ଫିଲହାଲ ଏଣ୍ଟର କରୁଛୁ ପ୍ରୋଗ୍ରାମ ତ କ୍ୟାନସଲ୍ ହେଇଗଲା ଲାଗୁଛେ ଫେର ବି ଆମେ ଯାଉଛୁ ଘରକେ ଦେଖାଇ କେନ୍ତା କେନ୍ତା ଭିଉ ଅଛେ ମନି ଘର କଣ୍ଟିନ୍ୟୁ ଦେଖିପାର ତମ ଏନ ପ୍ରୋଗ୍ରାମ ହେଉଛେ ବର୍ଷା ଲାଗି ଟିକେ ନା ପ୍ରୋଗ୍ରାମ ଟିକେ ଅଫ୍ କରାହେଇଛେ ଆଉ ଇନେ ହେଉଛେ ପ୍ରୋଗ୍ରାମ
ଏଇନେ ଖାଇଖାଣା ବାଟୁଛନ୍ ନାକ ଇଏ ପ୍ରସାଦ ବେଲେ ଲାଗୁଛେ ଆଉ ଇଆଡ଼େ ଦେଖିପାରିବା ଭିଡ଼ ଅଛନ୍ ପିଲା ଲାଗେ ବେଶୀ ଭିଡ଼ ନ ବର୍ଷାଲି ଅଧା ପଲେଇ ଗଲେ ସେଇଟା ହେଉଛି ଆମର ପୂଜା ପେଣ୍ଡାଲ ସେନେ ଦେଖାବି କେନ୍ତା କାଣା ଅଛେ ଭିୟୁ ତ ଚାଲ ଏଇଟା ହେଉଛି ଆମର ପୂଜା ପେଣ୍ଡାଲ ଦେଖାଇ ଦର୍ଶନ କରାବି ଆମର ଏଇଟା ଆମର ଗଣେଶ ଭଗବାନ ଦେଖିପାରୁଥିବ ନା ତାଙ୍କର କାଲି ପୂଜା ଅଛେ ତ ଏଇଟା ସିଙ୍ଗର ମାନେ ଅଧା ବସିଛନ୍ ହଁ ନାଲ ଗେଷ୍ଟ ହେବା ସିଙ୍ଗର ମାନେ ଆଇଛନ୍ ଆଉ ସାମ୍ନାରେ ଅଛନ୍ ଆମର ବିଶ୍ୱକର୍ମା ଭଗବାନ ଚାଲ ଟିକେ ଦର୍ଶନ କରିନେମା ସେଟା ଭାଇମାନେ କ୍ୟାମେରା ସୁଟିଂ କରୁଛନ୍ ଦେଖିପାରୁଥିବ ଫଟୋ ସୁଟ୍ ବି ହେଉଛେ ତ ଆମେ ନାଇଁ ଦୁଇ ଚାରିଟା ସୁଟ୍ କରିନେମା ଫଟୋ କ୍ୟାମେରା ଫ୍ୟାମେରା ଆଣିକରି ଘିଚଉଛନ୍ ତ ଆମେ ଟିକେ କ୍ୟାମେରା ଆଣିନେମା ଫଟୋ ଦୁଇଟା ସୁଟ୍ କରିନେମା ଏନୁ ଯିମା ତ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହିବ ପୁରା ପ୍ରୋଗ୍ରାମ ଦେଖମା ଆଜି କେନ୍ତା ଅର୍କେଷ୍ଟ୍ରା ହେଲା କେନ୍ତା ସିଙ୍ଗରମାନେ ଅଛନ୍ କେନା ଗାନା ଗାଉଛନ୍ ତ ଏଇଟା ଆମେ ଦର୍ଶନ କରୁଛୁ ଏଇଟା କାନା ଭାଇମାନେ ଏଇଟା ଦର୍ଶନ କରୁଛନ୍ ବିଶ୍ୱକର୍ମା ଭଗବାନ ଦର୍ଶନ କରି ସାରିଲା ପରେ ଆମେ ପ୍ରୋଗ୍ରାମ ଦେଇଯିମା ଦେଖମା ତ ଫିଲହାଲ ଦେଖିପାରୁଥିବ ଏଇଟା ବିଶ୍ୱକର୍ମା ଭଗବାନ ଏଇଟା ସେଲ୍ଫି ସେଲ୍ଫା ନେଉଛନ୍ ଫଟୋ ସୁଟ୍ ବି କରୁଛନ୍ ଆଗେ ଯିମା ପ୍ରୋଗ୍ରାମ ଦେଖମା ମନେ ରହ ତ ଏଇଟା ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ତ ଏଇନେ କଣ୍ଟିନ୍ୟୁ ବନେଇ ରହ ସମ୍ବଲପୁରୀ ସାଗରୀ ଆଉ ତୁମର ହିନ୍ଦୀ ହିନ୍ଦୀ ସଙ୍ଗର ପୁରା ମାଡ଼ ହେବା ତ ଆଇ ହୋପ୍ ତୁମେ ଏନ୍ଜୟ କରବ ଏଇଟା ତ ଫୁଲ୍ ଦେଖ ବ୍ଲଗ୍କେ ଲାଷ୍ଟ ତକ ଦେଖ ଏନ୍ଜୟ କରବ ବେଳେ ନଜାର ଦେଖୁଛେ ପୁରା ପୁରି ଖାଲି ବର୍ଷା ହେଉଛି ସେଥିଲେ ଖାଲି ହେଇଗଲା ¡Gracias!
ଘୁମର ପରାକେ ସାର୍ କହିଲେ କିନ୍ତୁ କେହି ଉଠିବ
कितने जन लव कर छ मीटिंग हाथ देखो मिले हो तुम हमको बड़े नसीबों से चुराया है हमने किस्मत की लकी गाड़ीस्टान के प्रोग्राम सरला डायरेक्ट पलाम।